ବନ୍ଧୁଗଣ, ଓଡ଼ିଶା କ୍ୟାରିଅରକୁ ସ୍ୱାଗତ। OSSSC ଏମିତି ଏକ ଧମାକା କରିଛି ଯେ ସେ ବହୁ ଶୀଘ୍ର ନୋବେଲ ପିସ୍ ପ୍ରାଇଜ୍ ପାଇବ। ପିଲାଦିନୁ ଆମ ସମସ୍ତଙ୍କୁ ଶିଖା ହେଇଛି ଡିସିପ୍ଲିନ, କିନ୍ତୁ OSSSC ଅଧିକାରୀମାନେ ଏସବୁ ଶିଖିନାହାନ୍ତି କି ଭୁଲିଯାଇଛନ୍ତି ଭଗବାନ ଜଣା। OSSSC ବ୍ଲଣ୍ଡର ଉପରେ ବ୍ଲଣ୍ଡର କରିଚାଲିଛି। 2018 ଡିଷ୍ଟ୍ରିକ୍ଟ କ୍ୟାଡର ପାଇଁ ନୋଟିଫିକେସନ୍ ବାହାର କଲା, 2019 ରିଟିନ୍, 2020 ଏସେ। କରୋନା ସିଚୁଏସନ୍ ଭିତରେ ବି ପିଲା ଯାଇ ଏସେ ଟେଷ୍ଟ ଦେଲେ, କିନ୍ତୁ ଏବେ ସବୁଠୁ ବଡ଼ ବ୍ଲଣ୍ଡର 25-2 ଯେଉଁ ରେଜଲ୍ଟ ବାହାରିଲା, ସବୁଠୁ ବଡ଼ ବ୍ଲଣ୍ଡର। ମୁଁ OSSSC ଅଧିକାରୀମାନଙ୍କୁ ପଚାରୁଛି, ଆପଣମାନେ ଏମିତି କେମିତି କଲେ? ଆପଣଙ୍କ ମନ ଇଚ୍ଛା ନୋଟିଫିକେସନରେ ଚେଞ୍ଜେସ୍ କେମିତି ଆଣିପାରିଲେ? ରିଟିନ୍ ଟେଷ୍ଟର ରେଜଲ୍ଟ ବାହାରିବା ପରଠୁ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ 4-5 ହଜାର ଟଙ୍କା ଖର୍ଚ୍ଚ କରି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ନିଜକୁ ପ୍ରିପେୟାର କରୁଥିଲେ। ଯଦି ଆରମ୍ଭରୁ ଆପଣଙ୍କର ଏମିତି ଯଦି କରିବାର ଥିଲା, ତାହେଲେ ନୋଟିଫିକେସନରେ ଲେଖି ଦେଇଥାନ୍ତେ, ତ ଆଟଲିଷ୍ଟ ସବୁ ପିଲା ଖର୍ଚ୍ଚରୁ ତ ବଞ୍ଚି ଯାଇଥାନ୍ତେ। ପୁଣି ଆପଣ ଯେଉଁ ରେଜଲ୍ଟ ବାହାର କଲେ, ତାକୁ ନେଇ ଅନେକ ପ୍ରଶ୍ନବାଚୀ ଉଠୁଛି। ଆପଣ ଯେଉଁ ରେଜଲ୍ଟ ବାହାର କରିଛନ୍ତି, ସେଥିରେ ଟପ୍ 20 ଆପଣ ସିଲେକ୍ଟ କରିଛନ୍ତି। ପୁଣି ଅନେକ ଅଭିଯୋଗ ଉଠୁଛି, ଆପଣ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ବି ଇନକ୍ଲୁଡ଼ କରିନାହାନ୍ତି। ଯେଉଁମାନେ ଏସ୍ଏ ଏକ୍ଜାମ୍ ଦେଇନାହାନ୍ତି, ସେମାନଙ୍କ ରୋଲ୍ ନମ୍ବର ବି ଇନକ୍ଲୁଡ଼ କରିଛନ୍ତି। ଏମିତି କେମିତି ହେଲା? ତାମାନେ ସିଧା କଥା, ଆପଣ କରପ୍ସନ୍ କରିଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ OSSSC ଓଡ଼ିଶାର ୟୁଥ୍ ମାନଙ୍କୁ ଟେକାଜ୍ ଗ୍ରାଣ୍ଟେଡ୍ ନେଇଯାଇଛନ୍ତି। ଯିଏ ଯାହା ମନ ଇଚ୍ଛା ନୋଟିଫିକେସନ୍ ବାହାର କରିବ, ଏକ୍ଜାମ୍ କରିବ। 2014 ଏକ୍ଜାମ 22 ହେବ, 23 ହେବ, ମନ ଇଚ୍ଛା ଚାଲିଛି। ତେଣୁ ଏ ଭିଡ଼ିଓ ଦେଖୁଥିବା ଭିୱର୍ ମାନଙ୍କୁ ଅନୁରୋଧ, ଆପଣମାନେ ଏକଜୁଟ ହୁଅନ୍ତୁ ଓ ଏ ଅନ୍ୟାୟକୁ ବିରୋଧ କରନ୍ତୁ। OSSSC ଯଦି ସମସ୍ତଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ସୁଯୋଗ ଦେଇଥାନ୍ତା, ଓ ତାପରେ ଯଦି କେଉଁ ପିଲା କଟିଥାନ୍ତା ନ କଟିଥାନ୍ତା, ସେଇଟା ଡିଫରେଣ୍ଟ ଥିଙ୍ଗ। କିନ୍ତୁ ହଠାତ୍ ନୋଟିଫିକେସନରେ ଚେଞ୍ଜେସ୍ ଆଣି ପିଲାମାନଙ୍କୁ ଡିପ୍ରେସ୍ କରିବା, ମୁଁ ବିରୋଧ କରୁଛି। ସମସ୍ତ ଭିୱର୍ମାନଙ୍କୁ ଅନୁରୋଧ, ଏକଜୁଟ ହୁଅନ୍ତୁ, ବିରୋଧ କରନ୍ତୁ। ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଗ୍ରୁପ୍ ତିଆରି କରନ୍ତୁ। ଯଦି କେହି ବି ଗ୍ରୁପ୍ ତିଆରି କରିଛନ୍ତି, ପ୍ଲିଜ୍ କମେଣ୍ଟରେ ମେନ୍ସନ୍ କରନ୍ତୁ। ସୋମବାର ଦିନ 10 ସୁଦ୍ଧା ଆପଣମାନଙ୍କୁ ଅନୁରୋଧ ଯେ OSSSC ଅଫିସ୍ ଆଗରେ ପହଞ୍ଚନ୍ତୁ। ଆଉ ଯଦି ଆପଣଙ୍କ ପାଖରେ କିଛି ନା କିଛି ପ୍ରୁଫ୍ ଅଛି ଯେ କରପ୍ସନ୍ ହେଇଛି, ତାହେଲେ ତାକୁ ସାଙ୍ଗରେ ନେଇ ଆସନ୍ତୁ। ସେଠି OSSSC ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ ଓ ତାଙ୍କ ପାଖରେ ପ୍ରମାଣ ସବମିଟ୍ କରନ୍ତୁ। ଯଦି OSSSC ଅଧିକାରୀମାନଙ୍କର ଉତ୍ତର ଆପଣଙ୍କୁ ସାଟିସ୍ଫାଏ କରିପାରିଲାନି, ତାହେଲେ ଓଡ଼ିଶା ହାଇକୋର୍ଟରେ କେସ୍ ଫାଇଲ୍ କରନ୍ତୁ। ଆମ ସମସ୍ତଙ୍କର ଗୋଟିଏ ମୋଟୋ ରହିବା ଉଚିତ ଯେ କି 7 ଯଦି ପରୀକ୍ଷା ହେଉଛି, ସମସ୍ତଙ୍କୁ ସୁଯୋଗ ଦିଆଯାଉ, ନହେଲେ 7 ପରୀକ୍ଷାଟି କ୍ୟାନସଲ୍ ହୋଇଯାଉ। ଯଦି ଭିଡ଼ିଓଟି ଆପଣଙ୍କୁ ଉଚିତ ମନେ ହେଲା, ପ୍ଲିଜ୍ ସେୟାର କରନ୍ତୁ। ଧନ୍ୟବାଦ।